ୱେଲକମ୍ ଟୁ ଆୱାର ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ସୁନିଦା ବନାଉଛନ୍ତି ଗୋଲାପଜାମୁ। ଇଏ ହେଉଛି ସିରା, ରେଡ଼ି ହୋଇଯାଇଛି। ଯେତେବେଳେ ସେ ଜାଣିଲେ ମୁଁ ଗୋଲାପଜାମୁକୁ ଭଲ ପାଏ, ସୋ ସେ ଏବେ ଗୋଲାପଜାମୁ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ଓକେ, ଚାଲିଛି ଗୋଲାପଜାମୁନ ପ୍ରସ୍ତୁତି। ଆଚ୍ଛା, କ'ଣ କରିବ ସିରାଟା? ଆଚ୍ଛା, ଏପଟେ ରଖିବ ସିରାଟା। ସୁନିତା, ଆକୁ ପୁଣି ଛାଣିକି ପୁଣି ଅଲଗା ଜାଗା ରଖିବ ନା ଡାଇରେକ୍ଟ ପକେଇବ? ଡାଇରେକ୍ଟ ପଡ଼ିବ। ଫ୍ରାଏ ରେଡ଼ି ହେଇଗଲା, ସେ ପୁଣି ସିରାରେ ପଡ଼ିବାର ଅଛି। ଯେତେବେଳେ ସୁନିତା ଜାଣିଲେ ମୋର ଗୋଲାପଜାମୁନ ପସନ୍ଦ ବୋଲି, ସେ କହିଲେ ବାହାରୁ କିଣି ଖାଇଲେ ବାହାରେ ପ୍ରାୟତଃ ସାକାରିନ୍ ବ୍ୟବହାର କରାଯାଉଛି ମିଠା ବାହାନାରେ। ସୋ ଘରେ ଆପଣ ଯେମିତି ହଉ, ଯଦି ଯେମିତି ପ୍ରକାରେ ଆପଣ ପ୍ରସ୍ତୁତି କରନ୍ତୁ ନା କାହିଁକି, ଯଦି ଘରେ କୌଣସି ଜିନିଷ ତିଆରି କରିକି ଖାଉଛନ୍ତି ତାହେଲେ ରିସ୍କ ଫ୍ରି, ରିସ୍କ ନାହିଁ। ତ ଇଏ ଯାହା ବି ବନୁଛି, ମୁଁ ଭାବୁଛି ହେଲ୍ଥ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବାହାରର ବେଳେବେଳେ ପ୍ରାୟତଃ ମିଠା ବି ଡେଞ୍ଜରସ୍ ହେଇପାରେ। ୱାଓ, ଏକଦମ ସୁନିତା, ମୋତେ ହେଉଛି ଦେଶୀ ଗୋଲାପଜାମୁନ୍ ନା କ'ଣ? ଆର ଯାହା ଲୁକ୍ ଦେଖାହେଉଛି, ଇଏ ଦେହ ପାଇଁ ବେଶୀ କିଛି କ୍ଷତିକାରକ ନୁହେଁ। ମାନେ ନୋ ରିସ୍କ, ନୋ ପ୍ରୋବ୍ଲେମ୍। ଆମର ଜଣେ ଇଂଲିଶ ଟିଚର୍ ଥିଲେ, ସେ ତ କୁହନ୍ତି ଯେ ମିଠା ମାନେ ହେଉଛି ଏକ ପ୍ରକାର ବହୁତ ବଡ଼ ମାରାତ୍ମକ ଖାଦ୍ୟ। ସୋ ଫାଇନାଲ ଟେକ୍ ବର୍ତ୍ତମାନ ପଡ଼ିଯିବ ସିରାରେ। ସୁନିତା, ଇଏ ପଡ଼ିଗଲା ନା? ଇଏ ରେଡ଼ି ହେଇଗଲା କି? ତାହେଲେ ଏବେ ମୁଁ ଖାଇପାରିବି? ତାହେଲେ ତାହେଲେ କେବେ? ଆଚ୍ଛା, ଏଇଟା ଓକେ ଓକେ, ଗୋଟେ ଘଣ୍ଟା ପରେ ଭିଜିଗଲା ପରେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି ଆର ଗୋଲାପଜାମୁନର ସ୍ୱାଦ କ'ଣ। ୱିଶ୍ ୟୁ ଏ ହାପି ନ୍ୟୁ ଇୟର ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରିତିକ ଲଭ୍ ସୁନିତା, ରିତିକ ଲଭ୍ ସୁନିତା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରିଥାନ୍ତୁ। ଆଗାମୀ ଦିନରେ ଆମେ ଏମିତି ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆମେ ପୋଷ୍ଟ କରିବୁ। ସୋ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ସୁନିତା ଖାସ୍ କରି ମୋ ପାଇଁ ଗୋଲାପଜାମୁନ ସେ ବନେଇଥିଲେ, ଦେଖିବା ଗୋଲାପଜାମୁନ ଟେଷ୍ଟ କରିବା। ସୋ ଇଏ ହେଉଛି ଗୋଲାପଜାମୁନ, ଏକଦମ ଘରୋଇ, ମାନେ ଏକଦମ ପରଫେକ୍ଟ ଗୋଲାପଜାମୁନ, ଦେଖିବା। ନିହାତି ଭାବରେ ବହୁତ ବଢ଼ିଆ। ମୁଁ ଯେମିତି ଆପଣଙ୍କୁ କହି ରଖେ ଯେ ସୁନିତାଙ୍କ ହାତ ରନ୍ଧା ସବୁକିଛି ବହୁତ ବଢ଼ିଆ ଲାଗେ, ତ ସୁନିତା ମଧ୍ୟ ଓକେ। ଦର୍ଶକ ବନ୍ଧୁ, ସୋ ଆପଣମାନଙ୍କ ସହିତ ଆମେ ଏମିତି ଜଡ଼ିତ ରହିବୁ, ଆପଣ ବି ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ଟିଲ୍ ଦେନ୍, ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ, ଟେକ୍ କେୟାର।